ଅଜବ ଏ ଦୁନିଆ ଆଉ ସବୁଠୁ ଅଜବ ମନୁଷ୍ୟ। ମନୁଷ୍ୟ ବା ମାନବ ଏମିତି ଏକ ପ୍ରାଣୀ ଯାହାର ବୁଝିବାର ଶକ୍ତି ଅଛି, ଯାହାର ଭାବିବାର ଶକ୍ତି ଅଛି, ଯାହାର ଅନୁଭବ କରିବାର ଶକ୍ତି ଅଛି। ସମାଜ, ସଂସ୍କୃତି ଓ ପରମ୍ପରାକୁ ମାନିକି ଚଳୁଛୁ ବୋଲି ଆମେ ମାନବ ରୂପେ ବିବେଚିତ ହେଉଛି। ପଶୁର ହିଂସା ଓ ନୃଶଂସ ଆଚରଣକୁ ଯେମିତି ପାଶବିକତା କୁହାଯାଏ, ମନୁଷ୍ୟର ଦୟା, କ୍ଷମା ଓ ସହଯୋଗ ଭାବନାକୁ, ସହନଶୀଳତା ଭାବନାକୁ ମାନବିକତା କୁହାଯାଏ। କିନ୍ତୁ ଦେଖାଯାଉଛି ମନୁଷ୍ୟଟାରେ ଧୀରେ ଧୀରେ ମାନବିକତା ହଜି ହଜି ଯାଉଛି ଓ ମନୁଷ୍ୟ ଧୀରେ ଧୀରେ ଦାନବ ବା ପଶୁ ତୁଲ୍ୟ ହେଇଯାଉଛି। ଜୟ ଶ୍ରୀରାମ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ସମଗ୍ର ପୃଥିବୀ ଏକା ସାଙ୍ଗରେ ଲାଗି ପଡ଼ିଛନ୍ତି ଗୋଟେ ଅଦୃଶ୍ୟ ଶକ୍ତିର ମୁକାବିଲା କରିବା ପାଇଁ। ଦୀର୍ଘ 2000 ବର୍ଷର ଇତିହାସରେ ସମଗ୍ର ପୃଥିବୀ ଏକା ସାଙ୍ଗରେ ଏତେ ଦୁଃସମୟର ସମ୍ମୁଖୀନ କେବେ ହୋଇନଥିଲା। କରୋନା ଭୂତାଣୁ ଯୋଗୁଁ ଲକଡାଉନ୍ ଆରମ୍ଭ ହେବା ଦିନଠାରୁ ସମଗ୍ର ଦେଶରେ, ସମଗ୍ର ପୃଥିବୀରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ମନୁଷ୍ୟ କ'ଣ ପଥର ଆଖିରୁ ବି ଲୁହ ଝରାଇ ଦେବ। କିଛି ଦୁଃଖ ପ୍ରକୃତି ଦେଉଛି, କିଛି ଦୁଃଖ ମାନବ ସମାଜ। ବଡ଼ ବଡ଼ିଆ ବାବୁ ବାବୁଆଣୀମାନେ ବିଦେଶରୁ ରୋଗ ଆଣିଲେ ଆଉ କଷ୍ଟ ଭୋଗିଲା ସାଧାରଣ ଜନତା। ଲକଡାଉନରେ କିଛି ଲୋକ ପରିବାର ସହିତ ଖୁସିରେ ସମୟ ବିତାଉଛନ୍ତି, ଆଉ କିଛି ଲୋକ ପରିବାର ସହିତ ମିଶିବା ପାଇଁ ହଜାର ହଜାର କିଲୋମିଟର ଚାଲିକି ଯାଉଛନ୍ତି। କିଛି ଲୋକ ପେଟ ପୂରା ଖାଇ ଆରାମରେ ଶୋଉଥିବା ବେଳେ କିଛି ଲୋକ ଚାଲି ଚାଲି ଥକି ଭୋକ ବିକଳରେ ରେଲ୍ ଲାଇନ୍ରେ ବସିକି ବିଶ୍ରାମ କରୁ କରୁ ଚିରଦିନ ପାଇଁ ଶୋଇଯାଇଛନ୍ତି। କିଛି ସ୍ଥାନରେ କିଏ ନିଜ ପରିବାରର ସଦସ୍ୟଙ୍କୁ ଖଟିଆରେ ବୋହି ନେଉଛି, କେଉଁ ମା ଆଟାଚରେ ଛୁଆକୁ ଟାଣି ଟାଣି ନେବାର କରୁଣ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆଉ କିଛି ଜାଗାରେ ଗୋଟେ 14 ବର୍ଷର ଝିଅ ନିଜ ବାପ ରୋଗିଲା ବାପାଙ୍କୁ 1200 କିଲୋମିଟର ସାଇକେଲରେ ଚଳାଇ ଘରକୁ ଆଣୁଛି। ଅନେକ ମା ରାସ୍ତାରେ, ବସ୍ରେ, ଟ୍ରେନ୍ରେ ପ୍ରସବ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଭାତ ଗଣ୍ଡେ ଖାଇବାକୁ ମିଳିନି, କିନ୍ତୁ 2 କିଲୋମିଟର ମଦ ପିଇବା ପାଇଁ ଲାଇନ୍ ଲାଗିଛି। ଏହା ଗଲା ପ୍ରାକୃତିକ ଦୁଃଖ। ଏବେ ଆମେ ଦେଖିବା ଆମ ଗାଁ, ଆମ ସହରରେ ମନୁଷ୍ୟ ଦେଖିଥିବା ଅମାନବିକତାର ଦୁଃଖ। କିଛି ସ୍ଥାନରେ କରୋନା ହେଇଥିବା ଜାଣି ସମ୍ପୂର୍ଣ୍ଣ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ କରାଯାଉଛି। ବସ୍ରେ ଆସୁଥିବା ସମୟରେ ପ୍ରସବ ବେଦନା ହେବାରୁ ଅଧା ରାସ୍ତାରେ ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଦିଆଯାଉଛି। ଲକଡାଉନ୍ ପରେ ଅନ୍ୟ ସ୍ଥାନରେ ଫସି ରହିଥିବା ବ୍ୟକ୍ତି କିମ୍ବା ପରିବାର ଗାଁକୁ ଆସିଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଓ ସୁରକ୍ଷିତ ହିସାବରେ ଗାଁକୁ ଆସିଛନ୍ତି ଏହା ଜାଣି ମଧ୍ୟ ସେ ଗୃହ ସଂଗରୋଧରେ ରହିବାକୁ ଅନୁମତି ନ ଦେଇ ଗୋଷ୍ଠୀ ସଂଗରୋଧରେ ରଖିବା ପାଇଁ ଆମେ ବାଧ୍ୟ କରୁଛି। କିଏ ବୟସ୍କ ବ୍ୟକ୍ତି ହେଇଥାଇ ପାରନ୍ତି, କାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ହେଇପାରେ। ଆମେ ଆମ ପଟୁ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିପାରିବା ନାହିଁ। ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ତାର ବିଚାର କରିବ ସରକାର ଓ ସ୍ୱାସ୍ଥ୍ୟ ବିଭାଗ। ଆମେ ଅନ୍ୟକୁ କ୍ଷତି ପହଞ୍ଚାଇ କ'ଣ ସିଦ୍ଧ କରିବାକୁ ଚାହୁଁଛି? ଯଦି ସେ ସୁସ୍ଥ ବ୍ୟକ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି କରୋନା ସଂକ୍ରମଣ ଶିକାର ହେବ, ଦାୟୀ କିଏ ହେବ? ସରକାର ବାରମ୍ବାର ସଚେତନ କରୁଛନ୍ତି, ଆମକୁ ରୋଗ ସହିତ ଲଢ଼ିବା ଅଛି, ରୋଗୀ ସହିତ ନୁହେଁ। ତଥାପି ମଧ୍ୟ ଆମେ କାହିଁକି ତାଙ୍କ ସହିତ ଭେଦଭାବ କରୁଛି? ସଚେତନତା ହେବା ଠିକ୍ କଥା, କିନ୍ତୁ ସଚେତନତା ନାଁରେ ଅନ୍ୟକୁ ଯାତନା ଦେବା, ଅନ୍ୟକୁ ଅସୁବିଧାରେ ପକାଇବା କେତେ ଦୂର ଠିକ୍? ଥରେ ମନେ ପକାନ୍ତୁ, ଆମ ସନାତନ ହିନ୍ଦୁ ଧର୍ମର ବେଦ ଉପନିଷଦରେ କୁହାଯାଇଛି, ସର୍ବେ ଭବନ୍ତୁ ସୁଖିନ। ଆମେ ଆମର ମୂଳ, ଆମ ଅସ୍ତିତ୍ୱ ଭୁଲି ଯାଇଛି। ନିଜେ ଖୁସିରେ ରହନ୍ତୁ, ନିଜେ ଶାନ୍ତିରେ ରହନ୍ତୁ, ଅନ୍ୟକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ବିଚାର ଆପଣଙ୍କ ହାତରେ।